ଅଲିଭିଆ ପେଣ୍ଡାଲ ଅକାଟକାତ ପାଣି ଭିତରେ ଯାତ୍ରା କଳାକାରଙ୍କ ଜୀବନ କିଏ ଜାଣିଥିଲା ଏମିତି ହେବ ବୋଲି ଯାତ୍ରା ହେବାର ଥିଲା ହେଲେ ହୋଇପାରିଲା ନାହିଁ ସବୁ କିଛି ପାଣିରେ ଭାସିଗଲା ସମସ୍ତଙ୍କର ଆକାଂକ୍ଷା ଥିଲା ବିଶ୍ୱ ଦରବାର ଟିମ୍ର ଯାତ୍ରା ଦେଖିବେ ବୋଲି ହେଲେ ସବୁ ଆଶା ପାଣିରେ ଭାସିଗଲା ଭଲ ପାଗ ଥିଲା ଉଦୁଦିଆ ଖରା ମଧ୍ୟ ହୋଇଥିଲା ହେଲେ ହଠାତ୍ ମାଡ଼ି ଆସିଲା ପାଣି ଏ ଦୃଶ୍ୟ ଦେଖି ଆପଣ ଭଲ ଭାବରେ ବୁଝିପାରୁଥିବେ କି ସ୍ଥିତି କିଭଳି ହେଉଛି ଏମାନଙ୍କର ଅନୁଭୂତି ଏଇ ଯେଉଁ ଅନ୍ତେବାସୀ ଏଠି ଯେଉଁ ରହିଛନ୍ତି ସେମାନଙ୍କର ଅନୁଭୂତି ସେମାନେ କାଲି ସେୟାର କରିଥିଲେ ଆଜ୍ଞା ପାଣି ବଢ଼ିପାରେ ହୁଏତ ଏଇ ଅଞ୍ଚଳଟା ପାଣି ଘେରକୁ ଯାଇପାରେ ତ ଆମେ ସେଥିପାଇଁ ଟିକେ ବେଖ୍ୟାଲ ହେଇଯାଇଥିଲୁ ଜାଣିନଥିଲୁ ଯେ କି ନାଇଁ ଏମାନେ ସତ କହୁଛନ୍ତି ମିଛ କହୁଛୁ ଆମର ସେତିକି ତାଙ୍କ ଉପରେ ଭରସା ଆସିନଥିଲା ଯେ ମେ ବି ହେଇପାରେ ନ ବି ହେଇପାରେ ରାତିକା ଖବରଟା ଆମ ପାଖରେ ପହଞ୍ଚିନଥିଲା କିନ୍ତୁ SRCଙ୍କର ଅର୍ଡ଼ର ଥିଲା ଯେ କି ପ୍ରବଳରୁ ପ୍ରବଳ ମାତ୍ରାର ବର୍ଷା ଏବଂ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି କାରଣ ଆମେ ବର୍ଷା କଟିଗଲା ତେଣୁ ଏଇ ଯେଉଁ ବନ୍ୟାଟାକୁ ଆମେ ଆଉ ଏତେ ଧ୍ୟାନକୁ ନେଇନଥିଲୁ ଯେହେତୁ ବର୍ତ୍ତମାନ ଆମର ଜିନିଷ ବର୍ତ୍ତମାନ ରିକଭରି ଚାଲିଛି ବର୍ତ୍ତମାନ ହେଉଛି ପାଖାପାଖି 4.5 ଫୁଟ 5 ଫୁଟ ପାଣି ଆମର ପେଣ୍ଡେଲ ପାଖାପାଖି ହେଇଗଲାଣି ଯେଉଁ ସ୍ଥାନରେ ଯାତ୍ରା ହେବାର ଥିଲା ସେଠାକୁ ମାଡ଼ି ଆସିଲା ପାଣି ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ବୁଡ଼ିଲା ଯାତ୍ରା ପାର୍ଟି ଧାମନଗର ବ୍ଲକର ଦୋବଲାଠାରେ ବିଶ୍ୱ ଦରବାର ନାମକ ଯାତ୍ରା ପାର୍ଟି 2 ତାରିଖଠାରୁ 4 ତାରିଖ ପର୍ଯ୍ୟନ୍ତ ମଞ୍ଚସ୍ଥ କରିବା କଥା ହେଲେ ହଠାତ୍ ବନ୍ୟା ଜଳ ଆସିବା ଦ୍ୱାରା ଯାତ୍ରା ମଞ୍ଚ ବନ୍ୟା ଜଳରେ ବୁଡ଼ି ଯାଇଛି ଫଳରେ ଯାତ୍ରା କଳାକାରମାନେ ଗୋଟିଏ ଘରେ ରହିଛନ୍ତି ବନ୍ୟା କମିଲେ ସେମାନେ ସେଠାରୁ ଫେରିଯିବେ ବୋଲି ଜଣାଯାଇଛି ସବୁ କଳାକାରମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଦର୍ଶକମାନଙ୍କୁ ଦର୍ଶକମାନେ ଏଠି ଉତ୍କଣ୍ଠା ଦର୍ଶକମାନଙ୍କୁ ପଚାରିଲେ କହିବେ ସେମାନେ କେତେ ଉତ୍କଣ୍ଠାର ସହିତ ଏଠି ପାର୍ଟି ଆଣିଥିଲେ ଯେ କି ନାଟକ ଆମର ଏଥର ଅବୁଝା ଆଖିର ଅକୁହା କଥା ଆକୁ ଦେଖିବେ ବାଘ ନେଇଗଲା ଦୌଡ଼ି ଆସ ଦେଖିବେ ତାପରେ ଦେଖିବେ ବାପି ପଣ୍ଡା କ'ଣ କରୁଛି ବିଶ୍ୱ ଦରବାର ଟିମ୍ କ'ଣ କରୁଛି ଏଇଟା ତାଙ୍କର ଆକାଂକ୍ଷା ଥିଲା ବଟ୍ ସମସ୍ତଙ୍କର ମନ ଫିକା ପଡ଼ିଯାଇଛି ପରିସ୍ଥିତି ଅଣା ଦହି ପଡ଼ିଛି ଉପର ମୁଣ୍ଡରେ ପାଣି ଆସିବା ମାତ୍ରକେ ସଙ୍ଗେ ସଙ୍ଗେ ଏହି ଅଞ୍ଚଳକୁ ମାଡ଼ି ଆସିଲା ପାଣି ପାଖାପାଖି 5 ଫୁଟ ଉଚ୍ଚର ପାଣି ଯାତ୍ରା ପେଣ୍ଡାଲ ଉପରେ ରହିଛି ସବୁ ଜିନିଷପତ୍ର ଭାସୁଛି ସମସ୍ତେ ଧାଇଁ ଚାଲିଛନ୍ତି ନିଜ ଜିନିଷକୁ ଗୋଟାଇ ଆଣିବା ପାଇଁ ଧୀରେ ଧୀରେ ପାଣି ବଢ଼ୁଛି ଗେଙ୍ଗୁଟି ନଦୀବନ୍ଧ ଯଦି ଭାଙ୍ଗିଯାଏ ତେବେ ସ୍ଥିତି ଆହୁରି ଅଣାୟତ ହୋଇଯିବ ଅନେକ ଘରେ ଏବେ ପାଣି ପଶିଛି କଳାକାରମାନଙ୍କୁ ଥଇଥାନ କରାଯାଇଛି ସତ ହେଲେ ପାଣିର ଧାର ବଢ଼ୁଛି ପ୍ରଶାସନକୁ ଆମର ନିବେଦନ କି ଆମକୁ କିଭଳି ଭାବରେ ଖାଦ୍ୟର ବ୍ୟବସ୍ଥା କରାଯାଉ ବୋଲି ଯାତ୍ରା କଳାକାରମାନେ କହିଛନ୍ତି ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍